नमस्कार, न्यूज 18 महानगर सह मिति स्मृति स्वागत करुछि। कार्तिक मास आरंभ हो सारिथिबारु लोके एबे आमिष परिवर्ते निरामिष खाद्य को अधिक पसंद करुछन्ति, किंतु परिवार दर एबे आकाश छुआ। राज्यर अन्य स्थान भली कटक छत्र बजार रे मध्य परिवार दर वृद्धि पाइछि। सेपटे एही दर वृद्धि को देखि खाउटी सेमानकर परिवार आवश्यकता को समिति करथिबा कहिछन्ति। ଧର୍ମମାସ କାର୍ତ୍ତିକର ପ୍ରବେଶକୁ ଗୋଟିଏ ସପ୍ତାହ ବିତିଛି, ଆଉ ଇଏ ହେଉଛି କଟକ ଛତ୍ର ବଜାରର ଆଜି ସକାଳର ଦୃଶ୍ୟ। ରବିବାର ସକାଳେ ଲୋକାରଣ୍ୟରେ ପରିଣତ ହୋଇଯାଇଥିବା ପରିବା ମାର୍କେଟରେ ସ୍ଥିତି ଥିଲା ଭିନ୍ନ। ବ୍ୟବସାୟୀ ଥିଲେ, ପରିବା ବି ଥିଲା, କିନ୍ତୁ ଅନ୍ୟ ଛୁଟିଦିନ ଭଳି ଆଜି ଏଠାରେ ଗ୍ରାହକମାନଙ୍କ ଭିଡ଼ ଦେଖିବାକୁ ମିଳିନଥିଲା। କାରଣ ପରିବାଗୁଡ଼ିକର ଦରକୁ ଦେଖି ପରିବା ବଜାରରୁ ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି ଗ୍ରାହକ। ଯେଉଁମାନେ ବି ଆସୁଛନ୍ତି, ଆବଶ୍ୟକତାଠାରୁ କମ୍ ପରିବା କିଣୁଥିବା ହିଁ କହିଛନ୍ତି। ରେଟ୍ ତ ବହୁତ ହାଇ ଅଛି, ଆପଣଙ୍କର ଛୁଇଁ 100 ଟଙ୍କା ଅଛି, କେବଳ ଅମୃତଭଣ୍ଡାଟି ଯାହା କମ୍ ଅଛି, ବାକି କୌଣସି ପରିବା ହିଁ ନାହିଁ କହିଲେ ଚଳେ। ଡାଲି ବେଶୀ ପଡ଼ୁଛି, ଆଉ ଆଳୁ ପକାଇକି ଆଡ଼ଜଷ୍ଟ କରିଦେଉଛୁ। ପରିବା ତ ବର୍ତ୍ତମାନ ବହୁତ ରେଟ୍ ଅଛି କାର୍ତ୍ତିକ ମାସ ସକାଶେ, ଆଉ ତେଣୁ କିଣିବା ସେମିତି କିଲେ ଜାଗାରେ ଅଧ କିଲେ ନେବାକୁ ପଡ଼ୁଛି। ଆଉ ଗତ ସପ୍ତାହରେ 20 ଟଙ୍କା କେଜି ପ୍ରତି ବିକ୍ରି ହେଉଥିବା ସାରୁ ଏବେ 30 ଟଙ୍କାରେ ପହଞ୍ଚିଛି। ସେହିଭଳି 90 ଟଙ୍କା କେଜିରେ ମିଳୁଥିବା ସଜନା ଛୁଇଁର ଦର ଏବେ 100 ଟଙ୍କା ଛୁଇଁଛି, କିନ୍ତୁ କାଙ୍କଡ଼ ଓ ପୋଟଳ ପୂର୍ବଭଳି 50 ଟଙ୍କା ରହିଥିବା ବେଳେ ବିନ୍ସ ଏବେ ବି 55 ଟଙ୍କାରେ ରହିଛି। ତେବେ କିଛି ପରିବାର ଦର ଗତ ସପ୍ତାହ ଅପେକ୍ଷା କମ୍ ରହିଥିବା କହିଛନ୍ତି ବ୍ୟବସାୟୀ, କିନ୍ତୁ ଆଗକୁ କ'ଣ ହେବ ତାହା ଜାଣିନଥିବା କହିଛନ୍ତି ବ୍ୟବସାୟୀ। ପରିବା ବର୍ତ୍ତମାନ ସଜନା ଛୁଇଁ କିଲୋ 60 ଟଙ୍କା, ପୋଟଳ କିଲୋ 40 ଟଙ୍କା, ସାରୁ କିଲୋ 30 ଟଙ୍କା, ଆପଣଙ୍କର ବନ୍ଧାକୋବି 30 ଟଙ୍କା କିଲୋ, ଆଉ ସିମିଳା କିଲୋ 80 ଟଙ୍କା, କଖାରୁ କିଲୋ 10 ଟଙ୍କା, ଏଇଭଳିଆ ରେଟ୍ ସବୁ ଅଛି। ବଢ଼ୁଛି ଟିକେ, କମୁଛି ଏମିତି ଟିକେ କମିଛି। କେବଳ ସାରୁକୁ ବାଦ ଦେଲେ ଆଜି କଟକର ଛତ୍ର ବଜାରରେ ମିଳୁଥିବା ସମସ୍ତ ପରିବା ରାଜ୍ୟ ବାହାରୁ ଆମଦାନୀ ହେଉଥିବା କହିଛନ୍ତି ବ୍ୟବସାୟୀ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଚିକିତ୍ସାରେ ଚରମ ଅବହେଳା, ଅକ୍ସିଜେନ୍ ସିଲିଣ୍ଡର ରେଞ୍ଚି ନ ମିଳିବାରୁ ଜଣେ 16 ବର୍ଷୀୟ ବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ଏଭଳି ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏଡିଏମ୍ଓ। ସେହିପରି ପୁରୀ ବିଧାୟକ ତୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ମେଡିକାଲରେ ରୋଗୀ ସେବା ସୁଧାରିବାକୁ ସରକାରଙ୍କ 5T ଉପରେ ଫୋକସ। ଅନ୍ୟପଟେ ପୁରୀ ସଦର ମେଡିକାଲରେ ଚିକିତ୍ସାରେ ଚରମ ଅବହେଳା ଅଭିଯୋଗ, ଅକ୍ସିଜେନ୍ ସିଲିଣ୍ଡରର ରେଞ୍ଚି ନ ମିଳିବାରୁ 16 ବର୍ଷୀୟ ସୁମନ ସାହୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଶନିବାର ସୁମନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରିବାର ଲୋକଙ୍କ ନିବେଦନ ପରେ ମଧ୍ୟ ଡାକ୍ତର ତାଙ୍କୁ ଅକ୍ସିଜେନ୍ କି ଇଞ୍ଜେକ୍ସନ୍ ଦେଇନଥିଲେ। ସୁମନଙ୍କ ମୃତ୍ୟୁ ପରେ ଚିକିତ୍ସା ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକେ। ଆମେ ଟାଇମିଂ ଥିଲା 6:00 ଆସିକି ଆମେ ଆଡମିସନ ହେଲୁ, ନାଇଁ ଡକ୍ଟର ସେତେବେଳେ ନଥିଲେ, ଆଉଟଡୋର ଯାହା ଥିଲେ, ହଁ ଆଉଟଡୋର କମ୍ପ୍ଲେନ୍ କରୁଥିଲୁ, ପ୍ଲସ୍ ସେଠି ଦିଦିଙ୍କୁ ବି କମ୍ପ୍ଲେନ୍ କଲୁ। ନର୍ସ କହିଲେ ହଁ ଆମେ ଅକ୍ସିଜେନ ଚାବି ନାହିଁ, ଅକ୍ସିଜେନ ତ ଗୋଟେ ଲଗେଇଛୁ ସେ ଅଛି। ଆମେ କହିଲୁ ଆଜ୍ଞା ଅକ୍ସିଜେନ ଏତେ ସରିଯାଇଛି ନା, ହଁ ତାହେଲେ ମୁଁ ତାକୁ ଫୋନ୍ କରୁଛି, ସେ ଆଉଛି, ଆମର ଯିଏ ଲଗେଇଲା ଲୋକ ସେ ନାହାନ୍ତି। ଶ୍ୱାସ ଟିକେ ଆସ୍ତେ ଆସ୍ତେ ଟିକେ ଦେହଟା ଅସୁସ୍ଥ ହେବ, ଆମେ ତାଙ୍କୁ ଟିକେ ବର୍ତ୍ତମାନ ତାଙ୍କୁ ଅକ୍ସିଜେନ୍ ଦିଅନ୍ତୁ। ଯେଉଁ ଅକ୍ସିଜେନ୍ ଆଣିଲେ 45 ମିନିଟ୍ ପରେ ଅକ୍ସିଜେନ୍ଟା ବର୍ତ୍ତମାନ ନାହିଁ ଖାଲି, ତାପରେ ଆଉ ଅକ୍ସିଜେନ୍ ଆଣିବା ପାଇଁ ଗଲା, ସେ କହିଲେ ଅକ୍ସିଜେନ୍ ଚାବି ଆମ ପାଖରେ ନାହିଁ, ଯାଇକି ତାକୁ ଫୋନ୍ କରନ୍ତୁ, ତାକୁ ସିଏ ଆସିବେ ବୋଲି 3 ଘଣ୍ଟା ବିତିଗଲା, କୌଣସି ଅକ୍ସିଜେନ୍ ଦିଆ ହେଇପାରିଲାନି। ଷ୍ଟୋର୍ର ଚାବି ଆସିବାରେ ବିଳମ୍ବ ହେବା ସହ ଅକ୍ସିଜେନ୍ ସିଲିଣ୍ଡର ରେଞ୍ଚି ନଥିବାରୁ ଅକ୍ସିଜେନ୍ ଲାଗିପାରିଲାନି ବୋଲି ଅଭିଯୋଗ ହୋଇଛି। ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ସିଡିଏମ୍ଓଙ୍କ ବାସଭବନ ଆଗରେ ଧାରଣା ଦେବା ସହ କୁମ୍ଭାରପଡ଼ା ଥାନାରେ ଏତଲା ଦିଆଯାଇଛି। ମେଡିକାଲ ପରିସରରେ ଉତ୍ତେଜନା ଦେଖାଯିବାରୁ ପୋଲିସ ମୁତୟନ କରାଯାଇଛି। ସେପଟେ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି ଏଡିଏମ୍ଓ। ସେହିପରି ପୁରୀ ବିଧାୟକ ମଧ୍ୟ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ଯେକୌଣସି ସରକାର ଆସୁ, ସରକାର ତାଙ୍କ କଥା କହିବେ, ତାଙ୍କ କାମ କରିବେ, କିନ୍ତୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ଡକ୍ଟରମାନେ ହୁଅନ୍ତୁ, ସିଡିଏମ୍ଓ ହୁଅନ୍ତୁ କି ଏଡିଏମ୍ଓ ହୁଅନ୍ତୁ କି ତାଙ୍କର ଷ୍ଟାଫ୍ମାନେ ହୁଅନ୍ତୁ, ଯିଏ ବି ସେଥିରେ ହେଳା କରିଥିବେ ତାକୁ ନିଶ୍ଚୟ ଦଣ୍ଡ ଦେବେ ବୋଲି ମୁଁ ଭାବୁଛି। ଏଇ ଯେଉଁ ଆଲିଗେସନ୍ ଆସୁଛି ସେଇଟା ଯେ ସେଇଥିପାଇଁ ଜଣଙ୍କର ଡେଥ୍ ହେବନି, ଯେହେତୁ ତା ହାର୍ଟ ବହୁତ ଖରାପ ଥିଲା, ଅକ୍ସିଜେନ୍ ପୁରା ପରିମାଣରେ ସବୁ ଦେଇଥିଲେ ମଧ୍ୟ ସେ ହୁଏତ ଲିଙ୍ଗର କରିଥାନ୍ତା ଆଉ 15 ମିନିଟ୍। ପୂର୍ବରୁ ପ୍ରସୂତି ମହିଳାଙ୍କୁ ଚିକିତ୍ସାରେ ଅବହେଳା, ଆଉ ଏବେ 16 ବର୍ଷୀୟ ବାଳକର ମୃତ୍ୟୁ, ଯାହାକି ପୁରୀରେ ସ୍ୱାସ୍ଥ୍ୟ ସେବା କିଭଳି ମିଳୁଛି ତାକୁ ନେଇ ସୃଷ୍ଟି କରିଛି ପ୍ରଶ୍ନବାଚୀ।
ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ପୁଣି ଆରମ୍ଭ ହେଲା ଶ୍ରୀମନ୍ଦିର ଆଖପାଖରେ ଥିବା ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ଦିନରେ ମାର୍କେଟ ଛକରେ ଥିବା ପୁରାତନ ମାର୍କେଟ କମ୍ପ୍ଲେକ୍ସକୁ ଉଚ୍ଛେଦ କରାଯାଇଛି। ପୌର ସଂସ୍ଥାର ଏହି ପୁରୁଣା ମାର୍କେଟ କମ୍ପ୍ଲେକ୍ସରେ ପିଣ୍ଡି ସହ 167 ଦୋକାନ ଘର ଭଙ୍ଗା ଯାଇଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ, 7 ଅଧିକ ଅଧିକାରୀ ଉଚ୍ଛେଦ ସମୟରେ ଉପସ୍ଥିତ ରହିଥିଲେ। ସେପଟେ ଥଇଥାନ ନ କରି ତରବରିଆ ଭାବେ ଉଚ୍ଛେଦ କରାଯାଉଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ ଦୋକାନୀ। ପୁଣି ଆରମ୍ଭ ହେଲା ଶ୍ରୀମନ୍ଦିର ଆଖପାଖରେ ଉଚ୍ଛେଦ ପ୍ରକ୍ରିୟା। କିଛି ଘଣ୍ଟା ମଧ୍ୟରେ ମାଟିରେ ମିଶିଲା ମାର୍କେଟ ଛକର 100 ବର୍ଷର ପୁରୁଣା ମାର୍କେଟ କମ୍ପ୍ଲେକ୍ସ। ଉଚ୍ଛେଦ କାର୍ଯ୍ୟରେ ଲାଗିଥିଲା 8 ଜେସିବି ଓ ଗୋଟିଏ ଚେନ୍ ମୁଭର ମେସିନ୍। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଉପସ୍ଥିତ ରହିଥିଲେ 2 ପ୍ଲାଟୁନ୍ ଫୋର୍ସ ଓ 7 ଅଧିକ ଅଧିକାରୀ। ପୌର ନିର୍ବାହୀ ଅଧିକାରୀ ଓ ନିର୍ମାଣ ସଂସ୍ଥା ଅର୍ଥାତ୍ ଓଡ଼ିଶା ବ୍ରିଜ୍ ଆଣ୍ଡ କନ୍ଷ୍ଟ୍ରକ୍ସନ୍ କର୍ପୋରେସନ୍ର ସିନିୟର ପ୍ରୋଜେକ୍ଟ ମ୍ୟାନେଜର ମଧ୍ୟ ମହଜୁଦ ଥିଲେ। ମାର୍କେଟ କମ୍ପ୍ଲେକ୍ସର ପିଣ୍ଡି ସହିତ 167 ଦୋକାନକୁ ଉଚ୍ଛେଦ କରାଯାଇଛି। ସେପଟେ ଉଚ୍ଛେଦ ପରେ ନୂଆ କମ୍ପ୍ଲେକ୍ସ କେବେ ନିର୍ମାଣ ହେବ ଏବଂ କେବେ ଦୋକାନ ମିଳିବ ତାକୁ ନେଇ ପ୍ରଶ୍ନ କରିଛନ୍ତି ବିସ୍ଥାପିତ ଦୋକାନୀ। 2 ବର୍ଷ କାଳ ବର୍ତ୍ତମାନ ବସି ରହିବୁ, ଆମ ପାଖରେ କର୍ମଚାରୀ ବସି ରହିବେ, ସେମାନଙ୍କ ପରିବାର ଭରଣପୋଷଣ କେମିତି ହେବ, ଆମେ ବି କେମିତି ଚଳିବୁ, ସେଥିପାଇଁ ଆମକୁ ଯେଉଁ ମନ୍ଦିର ନିକଟରେ ଯେଉଁ ଦିଆଗଲା ସହାୟତା ଦିଆଗଲା 75 ମିଟର ଭିତରେ, ତାଙ୍କୁ ଯେଉଁ ଟାଇପ୍ର ଦିଆଯାଇଛି, ଆମକୁ ଯଦି ସେଇ ଟାଇପ୍ର ଆର୍ଥିକ ସହାୟତା ଦିଆଯାଏ ତାହେଲେ ଆମେ ଉପକୃତ ହେବୁ। ବହୁତ ପିଲା ବେକାର ହେଇଯିବେ ଏଇଠି, ପଇସା ପତ୍ର ରୋଜଗାର ଏଠି ହେଲେ ଆମେ ଘରେ ନେଇକି ପଇସା ଦେଉ, ଘରେ ବି ପଇସା ତ ଦେଲା ପରେ ଘର ଚଳେ, ତ ଏଇଟା ବହୁତ ଅସୁବିଧା କଥା। କିନ୍ତୁ ପ୍ରଶାସନ ଏ ତରଫରୁ ଯେମିତି ହେଲେ ଚିନ୍ତା କରିବା ଦରକାର ଆମମାନଙ୍କ ପାଇଁକା। ଆମେ ବିସ୍ଥାପିତ ହେବା ପାଇଁ ଆମେ ଯେଉଁ ବ୍ୟବସ୍ଥା କରିଥିଲେ ସେ ବ୍ୟବସ୍ଥା ପାଇଁକା ଆମକୁ ବର୍ତ୍ତମାନ କୌଣସି ବ୍ୟବସ୍ଥା ପତ୍ର କଲେ ନାହିଁ, ସେଥିପାଇଁ ଆମେ ଭାରି ଦୁଃଖିତ। ଆମକୁ 2 ବର୍ଷ ପାଇଁକା ଦୋକାନ କହିଛନ୍ତି ଦେବା ପାଇଁକା, 2 ବର୍ଷ ପାଇଁକା ଆମକୁ କୌଣସି ପ୍ୟାକେଜ୍ ଘୋଷଣା କରିନାହାନ୍ତି। ସହମତି ଭିତ୍ତିରେ ମାର୍କେଟ କମ୍ପ୍ଲେକ୍ସର ପୁନରୁଦ୍ଧାର କରାଯାଉଛି। ସରକାରଙ୍କ ସ୍ୱତନ୍ତ୍ର ପ୍ୟାକେଜ୍ରେ ନୂଆ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ଏଥିପାଇଁ 36,33,00,000 ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଅତ୍ୟାଧୁନିକ ସପିଂ ମଲ୍ରେ 475 ଦୋକାନ ସହ ଗ୍ରାଉଣ୍ଡ ଫ୍ଲୋର୍ରେ 100 କାର ପାଇଁ ପାର୍କିଂ ବ୍ୟବସ୍ଥା ହେବ। 18 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ସରିବାକୁ ରହିଛି ଲକ୍ଷ୍ୟ। ଆବଶ୍ୟକ ପଡ଼ିଲେ ଅଧିକ 6 ମାସ ଲାଗିବ ବୋଲି କହିଛନ୍ତି ନିର୍ମାଣ ସଂସ୍ଥା OBCC ର ସିନିୟର ପ୍ରୋଜେକ୍ଟ ମ୍ୟାନେଜର। ଉଚ୍ଛେଦ ପୂର୍ବରୁ September 24 ସମ୍ପୃକ୍ତ ଦୋକାନୀଙ୍କୁ 14 ସୁଦ୍ଧା ଦୋକାନ ଖାଲି କରିବାକୁ ନୋଟିସ୍ ହୋଇଥିଲା। 2 ଦିନ ଭିତରେ ସମ୍ପୂର୍ଣ୍ଣ ଭଙ୍ଗାଯିବା ପରେ କଂକ୍ରିଟ୍ ଆବର୍ଜନା ହଟାଯାଇ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯିବ। ସପିଂ ମଲ୍ ନିର୍ମାଣ ପରେ ଦୋକାନ ଘର ବଣ୍ଟନ ହେବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ଏଇଟା ପାଖାପାଖି 350 ଦୋକାନ ଘର ବାହାରିବ ଏବଂ 350 ବାହାରିବା ପରେ ଏଠି ଆମର ଯେଉଁ 167 ଦୋକାନ ଅଲରେଡ଼ି ଅଛନ୍ତି, ଯେଉଁମାନେ ମ୍ୟୁନିସିପାଲିଟି ସହିତ ଆଗରୁ ଏଗ୍ରିମେଣ୍ଟ କରିକି ରହିଛନ୍ତି, ସେମାନଙ୍କୁ ଆଗ ଦିଆଯିବ ଏବଂ ତାପରେ ଯାହା ବଳିବ ସେଟା ଅନ୍ୟମାନଙ୍କୁ। ନାଇଁ ଏଠି ଆମେ ସ୍ପେସିଫିକ୍ କେଉଁ ଜାଗାରେ କ'ଣ ହେବ ସେମିତି ଆମେ କହିବାନି, ଆମେ ଗୋଟେ ପ୍ରିନ୍ସିପଲ୍ ଫିକ୍ସଅପ୍ କରିବା, ପ୍ରିନ୍ସିପଲ୍ ଫିକ୍ସଅପ୍ କଲା ପରେ ତାକୁ ଡିସିସନ୍। ଉଚ୍ଛେଦ ପରେ ବିସ୍ଥାପିତ ଦୋକାନୀଙ୍କ ମଧ୍ୟରେ ଚିନ୍ତା, କେବେ ସରିବ ମାର୍କେଟ ସପିଂ ମଲ୍ର ନିର୍ମାଣ କାର୍ଯ୍ୟ ଆଉ କେବେ ମିଳିବ ତାଙ୍କୁ ଦୋକାନ ଘର। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ମହିଳା ଆଇନଜୀବୀ ଦୀପାଳୀ ପ୍ରିୟଦର୍ଶିନୀ ଜେନାଙ୍କ ମୃତ୍ୟୁକୁ ନେଇ ଲାଗି ରହିଛି ସସ୍ପେନ୍ସ। ପ୍ରାଥମିକ ତଦନ୍ତ କହୁଛି ଦୀପାଳୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ପରିବାର ଲୋକେ କହିଛନ୍ତି ଏହା ଏକ ହତ୍ୟାକାଣ୍ଡ। ସେପଟେ ଦୀପାଳୀଙ୍କ ପୁରୁଷ ବନ୍ଧୁ ବିକ୍ରମ କେଶରୀ ମିଶ୍ର ଫେରାର ହେବା ଘଟଣାକୁ ଅଧିକ ରହସ୍ୟାବୃତ କରିଛି। ଘଟଣାର ତଦନ୍ତ ଆରମ୍ଭ କରିଛି ଧଉଳି ଥାନା ପୋଲିସ। ରହସ୍ୟ ଘେରରେ ଆଇନଜୀବୀ ଦୀପାଳୀଙ୍କ ମୃତ୍ୟୁ, ଆତ୍ମହତ୍ୟା ନା ସୁଚିନ୍ତିତ ହତ୍ୟାକାଣ୍ଡ, ସନ୍ଦେହ ଘେରରେ ପୁରୁଷ ବନ୍ଧୁ ବିକ୍ରମ, ବିକ୍ରମ ଖୋଲିବେ ଦୀପାଳୀଙ୍କ ମୃତ୍ୟୁ ରହସ୍ୟ। ଭୁବନେଶ୍ୱର କୋର୍ଟର ମହିଳା ଆଇନଜୀବୀ ଦୀପାଳୀ ପ୍ରିୟଦର୍ଶିନୀ ଜେନାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଲିଙ୍ଗିପୁରର ଇନ୍ଦିରା କଲୋନୀ ପ୍ଲଟ ନମ୍ବର C3/2 ନିଜ ମା ସାନ ଭଉଣୀ ଶେଫାଳୀଙ୍କ ସହ ରହୁଥିଲେ ଦୀପାଳୀ। ଶନିବାର ବିଳମ୍ବିତ ରାତିରେ କବାଟ ଝରକା ଭାଙ୍ଗି ଦୀପାଳୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଦୀପାଳୀ ଆତ୍ମହତ୍ୟା କରିଛନ୍ତି, ହେଲେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ସନ୍ଦେହ ମାନେ ତ ଆମର ସାନ ଭଉଣୀ ତା ପାଖରେ ଥାଏ,
ତ ସେ ହିଁ ଖବର ଦେଲା ଯେ ହେଉଛି ଆମ ଘରକୁ, ଆମେ ହେଉଛି ବାସୁଦେବପୁର ଭଦ୍ରକ ନିବାସୀ। ଆଜିକା ଡେଟ୍ରେ ସନ୍ଦେହ ଗୋଟେ ଝିଅ ଛୁଆକୁ କ'ଣ ଆଉ ସନ୍ଦେହ କରିବା କ'ଣ ହେବ, କିଛି ଗୋଟେ ଥିବ, କୌଣସି ଥାଇପାରେ, ନହେଲେ କିଏ ବି ତାକୁ ମର୍ଡ଼ର କରିପାରେ, କିଏ ପଶିକା ମାରିପାରେ, କି କ'ଣ କିଛି ହେଇପାରେ ହେଇଥାଇପାରେ, ତା ଦେଖିନାହାନ୍ତି ମ୍ୟାଡ଼ାମ କିଛି ମାନେ ଟ୍ରୁ ଫ୍ୟାକ୍ଟ ଆମେ କହିପାରୁନାହାନ୍ତି। ଏଇଟା ଟୋଟାଲି ଏଇଟା ତଦନ୍ତ ସାପେକ୍ଷ, ତଦନ୍ତ ହେବ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ପୋଲିସ ତର କରିବେ, ଧଉଳି ଥାନାରେ କେସ୍ ହେଇଛି। ନିଶ୍ଚିନ୍ତ ଭାବରେ ସମ୍ପାଦକ ହିସାବରେ ମୁଁ ଚାହିଁବି ଥର ଇନଭେଷ୍ଟିଗେସନ୍ ହେଉ, କଜ୍ ଅଫ୍ ଡେଥ୍, କଜ୍ ଅଫ୍ ସୁଇସାଇଡ୍ ଯାହା ବି ଥିବ ସେଇଟା ଆସୁ ପଦାକୁ ଆସୁ। ଦୀପାଳୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ତାଙ୍କ ପୁରୁଷ ବନ୍ଧୁ ବିକ୍ରମ କେଶରୀ ମିଶ୍ର ଫେରାର ହେବା ମାମଲାକୁ ଅଧିକ ସନ୍ଦେହ ଭିତରକୁ ଟାଣି ନେଇଛି। ଦୀପାଳୀଙ୍କ ସାନ ଭଉଣୀ ସେଫାଡ଼ି ପୋଲିସ ପାଖରେ ଦେଇଥିବା ଏତଲାରେ କହିଛନ୍ତି, ଶନିବାର ସନ୍ଧ୍ୟା 5ଟାରେ ଦୀପାଳୀଙ୍କ ପାଖକୁ ଆସିଥିଲେ ବିକ୍ରମ। ଉଭୟ ଘରେ ଥିବାବେଳେ ସେଫାଳି ଏବଂ ତାଙ୍କ ମା ବୁଲିବାକୁ ବାହାରକୁ ଯାଇଥିଲେ, ହେଲେ ରାତି 12ଟାରେ ହଠାତ୍ ସେଫାଳିଙ୍କୁ ଫୋନ୍ କରି ବିକ୍ରମ କହିଥିଲେ ଦୀପାଳୀ କବାଟ ଖୋଲୁନାହାନ୍ତି। ଫୋନ୍ କଲ୍ ପାଇ ସେଫାଳି ସଙ୍ଗେ ସଙ୍ଗେ ଘରକୁ ଫେରିଥିଲେ, ସେତେବେଳକୁ ଦୀପାଳୀଙ୍କ ମୃତ୍ୟୁ ହୋଇଯାଇଥିଲା। ଲିଙ୍ଗିପୁରର ଏ ଘରେ ରହୁଥିଲେ ଦୀପାଳୀ ପ୍ରିୟଦର୍ଶିନୀ। ଡେଡ୍ବଡି ମିଳିବା ପରେ ଏ ଘରକୁ ସିଲ୍ କରିଛି କମିଶନର ପୋଲିସ। ସେପଟେ ଦୀପାଳୀଙ୍କର ପୁରୁଷ ବନ୍ଧୁ ଏବେ କେଉଁଠି କରିଛନ୍ତି ଆତ୍ମଗୋପନ, ଆଉ ପୁରୁଷ ବନ୍ଧୁ ଧରା ପଡ଼ିଲେ ସେ ହିଁ କହିପାରିବେ ସନ୍ଧ୍ୟା 5ଟାରୁ ରାତି 12ଟା ଭିତରେ ଏମିତି କ'ଣ ହୋଇଥିଲା ଉଭୟଙ୍କ ଭିତରେ ଯେଉଁଥିପାଇଁ ଦୀପାଳୀ ଆତ୍ମହତ୍ୟା କଲେ। ପ୍ରଶ୍ନ ଉଠୁଛି, ଫୋନ୍ କଲ୍ ପରେ କାହିଁକି ଫେରାର ହୋଇଗଲେ ବିକ୍ରମ? ସନ୍ଧ୍ୟା 5ଟାରୁ ରାତି 12ଟା ଭିତରେ ବିକ୍ରମ ଏବଂ ଦୀପାଳୀଙ୍କ ମଧ୍ୟରେ ଏମିତି କ'ଣ ହୋଇଥିଲା ଯେଉଁଥିରେ ଦୀପାଳୀଙ୍କ ମୃତ୍ୟୁ ହେଲା? ଯଦି ଦୀପାଳୀ ଆତ୍ମହତ୍ୟା କରିଛନ୍ତି ସେଥିପାଇଁ ବିକ୍ରମ ଦାୟୀ କି? ଯଦି ଉଭୟଙ୍କ ଭିତରେ କିଛି ହୋଇନଥିଲା କାହିଁକି ଦୀପାଳୀଙ୍କ ମୃତ୍ୟୁ ହେଲା? ପୋଲିସକୁ ତଦନ୍ତରେ ସହଯୋଗ କରିବା ପରିବର୍ତ୍ତେ କାହିଁକି ଫେରାର ହୋଇଗଲେ ବିକ୍ରମ? ବିକ୍ରମ ଧରା ପଡ଼ିଲେ ଏ ସବୁ ରହସ୍ୟ ଉପରୁ ପରଦା ହଟିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। କାନାଡା ବ୍ୟାଙ୍କ ପକ୍ଷରୁ ଆୟୋଜିତ ହୋଇଛି କୁଇଜ୍ ପ୍ରତିଯୋଗିତା। ରାଜ୍ୟର ବିଭିନ୍ନ ସ୍କୁଲର 512 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ 12 ଜଣଙ୍କୁ ନେଇ 6ଟି ଗ୍ରୁପରେ ପ୍ରତିଯୋଗିତା ହୋଇଛି। କୁଇଜ୍ ସହ ବ୍ୟାଙ୍କିଂ ସେବା, ସେଭିଂ ବ୍ୟବସ୍ଥା ସହ ଷ୍ଟଡି ଲୋନ୍ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଛି। ବିଜୟୀ ଗ୍ରୁପକୁ 50,000, ଦ୍ୱିତୀୟ ଗ୍ରୁପକୁ 30,000 ଏବଂ ତୃତୀୟ ଗ୍ରୁପକୁ 20,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଶ୍ରେଷ୍ଠ ଦଳ ଆସନ୍ତା ନଭେମ୍ବରରେ ବାଙ୍ଗାଲୋରରେ ହେବାକୁ ଥିବା ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହେବେ। ଏନି ଗ୍ରୋଥ ଇନ୍ ଦ ଫ୍ୟୁଚର ୱିଲ୍ ବି ଡିପେଣ୍ଡିଂ ଅନ୍ ଏଇ ପିଲାଙ୍କ ଡିପେଣ୍ଡ କରୁଛି। ସେଥିପାଇଁ ସେମାନଙ୍କୁ ଆମେ ଡିଜିଟାଲ ବ୍ୟାଙ୍କ ବିଷୟରେ କହିଲୁ ଯେ ଯେଉଁ ଡିଜିଟାଲ ବ୍ୟାଙ୍କ ଆଗକୁ ଫ୍ୟୁଚର ଆସୁଛି କ'ଣ, ତା ପାଇଁ ହାଉ ଦେ ଶୁଡ୍ ବି ୱେଲ୍ ଇକ୍ୱିପ୍ଡ। ତାଙ୍କ ଭିତରେ ଆମେ କମ୍ପିଟିସନ କରିଛୁ, ଟପ୍ 6ଟା ଗ୍ରୁପକୁ ନିଆହେଲା ମାନେ 12 ଜଣ ପିଲା, ଆଉ ସେ 6 ଗ୍ରୁପରୁ ଯେଉଁ ନମ୍ବର ଟପ୍ 3 ରହିବେ, ଫାଷ୍ଟ ପିଲାଙ୍କୁ 50,000, ସେକେଣ୍ଡକୁ 30,000, ଆଉ ଥାର୍ଡ ସ୍କୁଲ ଗ୍ରୁପକୁ 20,000 ଦିଆଯିବ। ରକ୍ତଦାନ ପ୍ରତି ଆଗ୍ରହ ବୃଦ୍ଧି ସହ ହେଲମେଟ୍ ପିନ୍ଧିବା ନେଇ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ କଟକରେ ଏକ ଭିନ୍ନ ଧରଣର ପ୍ରୟାସ କରାଯାଇଛି। ଏକ ରକ୍ତଦାନ କାର୍ଯ୍ୟକ୍ରମରେ ରକ୍ତଦାତାଙ୍କୁ ହେଲମେଟ୍ ବଣ୍ଟନ କରାଯାଇଛି। ୟୁଥ୍ ସ୍ପୋର୍ଟସ୍ ଆସୋସିଏସନ୍ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ରକ୍ତଦାନ ଶିବିର। ଏଥିରେ 150 ଜଣ ରକ୍ତଦାତାଙ୍କୁ ହେଲମେଟ୍ ବଣ୍ଟନ କରାଯାଇଥିଲା। ରକ୍ତ ସଙ୍କଟ ଦୂର ସହ ବାଇକ୍ ଚାଳକଙ୍କ ମଧ୍ୟରେ ହେଲମେଟ୍ ପରିଧାନ ନେଇ ସଚେତନ କରିବା ଲକ୍ଷ୍ୟରେ ଏହି ପ୍ରୟାସ କରାଯାଇଥିବା କହିଛନ୍ତି ଆୟୋଜକ। ବ୍ଲଡ୍ ଡୋନେସନ୍ଟା ହେଉଛି ଗୋଟେ ସିମ୍ପଲ ଗୋଟେ ମାଧ୍ୟମ, କିନ୍ତୁ ଆମର ମେନ୍ ସଚେତନତା ହେଉଛି ଗୋଟେ ଲୋକଙ୍କର ଜୀବନ ବଞ୍ଚାଇବା। ଯେମିତିକି ଆଜିକାଲି ଯୁବ ସମାଜରେ ଯେଉଁ ଯୁବପିଢ଼ିମାନେ ଯେଉଁ ଅବସ୍ଥାରେ ଗାଡ଼ି ଚାଳନା କରୁଛନ୍ତି, ଦୁର୍ଘଟଣା ବେଶୀ ହୁଏ, ସେଇ ଜିନିଷଟାକୁ ରୋକିବା ପାଇଁ ଆମର ଗୋଟେ ଛୋଟିଆ ମାଧ୍ୟମରେ ଗୋଟେ ଆମେ ଡୋନେସନ୍ କ୍ୟାମ୍ପରେ ଗୋଟେ ସଚେତନତା କରୁଛୁ। ବ୍ଲଡ୍ ଦେବାଟା ଯେତେ ମହତ୍ତ୍ୱପୂର୍ଣ୍ଣ, ହେଲମେଟ୍ଟା ପିନ୍ଧିବାଟା ବି ସେତିକି ମହତ୍ତ୍ୱପୂର୍ଣ୍ଣ, କାରଣ ଆମେ ବ୍ଲଡ୍ଟା ଦେଇକି ଅନ୍ୟ ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ଆଉ ହେଲମେଟ୍ଟା ପାଇକି ବି ନିଜ ଜୀବନଟା ବଞ୍ଚାଇବା ପାଇଁ ବି ଆମେ ଚେଷ୍ଟା କରିବୁ। ଦୁର୍ଘଟଣାର ସମ୍ମୁଖୀନ ହେଉଛୁ, ଜୀବନହାନି ଘଟୁଛି, ଏବଂ ତା'ର ଏକ ମୁଖ୍ୟ କାରଣ ହେଉଛି ଯେ ବାଇକ୍ରେ ଗଲାବେଳକୁ ମୁଣ୍ଡରେ ହେଲମେଟ୍ ନଥାଏ, ତେଣୁ ମୋଟରସାଇକେଲରେ ହେଲମେଟ୍ ପିନ୍ଧିବା ପାଇଁ ଗୋଟେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଏଠି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯେଉଁମାନେ ବ୍ଲଡ୍ ଡୋନେଟ୍ କରୁଛନ୍ତି ତାକୁ ଫ୍ରିରେ ହେଲମେଟ୍ ବଣ୍ଟା ଯାଉଛି ଆୱାରନେସ୍ କରିବା ପାଇଁ। ବିଶ୍ୱକୁ ସବୁଜମୟ କରିବାର ସଂକଳ୍ପ ନେଇ ଆନ୍ତର୍ଜାତିକ ସବୁଜ ବାହିନୀ ଆଜିଠାରୁ ଶ୍ରୀକ୍ଷେତ୍ରରୁ ଆରମ୍ଭ କରିଛି ସବୁଜ ସଂଗ୍ରାମ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା 500ରୁ ଅଧିକ ସବୁଜ ବାହିନୀକୁ ନେଇ ହୋଇଛି ମହାସଂକଳ୍ପ। ସିଂହଦ୍ୱାର ସମ୍ମୁଖରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ପହଞ୍ଚିଥିଲା।
ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପୁରୀ ଅଧିଷ୍ଠିତ ଜିଲ୍ଲାରେ ବୃକ୍ଷରୋପଣ ଏବଂ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିବା ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁରେନ୍ଦ୍ର ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ଅପରାହ୍ନରେ ପୁରୀ ବେଳାଭୂମିକୁ ସବୁଜ ବାହିନୀ ଦ୍ୱାରା ସଫେଇ କରାଯାଇଥିଲା। ଅନନ୍ୟ ଅନୁଷ୍ଠାନ ପ୍ରେରଣା ଓ ଓଡ଼ିଶା ଯୁବ ଚେତନା ସଂଗଠନ, ମିଶନ ଓଡ଼ିଶା, ନିର୍ମାଲ୍ୟ ଓ ଅଭିନନ୍ଦନିକାର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପୁରୀ ସହର ଫନିରେ ଯେଉଁ ନଷ୍ଟ ହୋଇଥିଲା, ଗଛପତ୍ର ଭାଙ୍ଗିଥିଲା, ଗଛ ପୋତିକି ଫେର ପୁନରୁଦ୍ଧାର ହେବ। ମେରିନ ଡ୍ରାଇଭ, ବୋଡ଼ାର, ସାକ୍ଷ୍ୟପାଳ, ପିପିଲି, ଜଟଣୀ, ଖୋର୍ଦ୍ଧା ଚାରିଆଡ଼େ ଯେଉଁ ନଷ୍ଟ ହୋଇଛି, ବୃକ୍ଷରୋପଣ କରି ତାର ମୁକାବିଲା କରିବୁ। ଆଜି ଆମେ ସ୍ପେସିଫିକ୍ ଓଡ଼ିଶାବାସୀଙ୍କୁ ନିବେଦନ କରିବାକୁ ଚାହୁଁ, ଅନୁରୋଧ କରିବାକୁ ଚାହୁଁ, ଏ ପୃଥିବୀକୁ ବଞ୍ଚାଇବାକୁ ହେଲେ, ଓଡ଼ିଶାକୁ ବଞ୍ଚାଇବାକୁ ହେଲେ ଆସନ୍ତୁ ଆମେ ସମସ୍ତେ ବିଷୟରେ ସଚେତନ ହେବା, ଅଧିକରୁ ଅଧିକ ଗଛ ଲଗାଇବା। ଆମ ପୁରୀରେ ଫନି ବାତ୍ୟାରେ ଲକ୍ଷ ଲକ୍ଷ ଗଛ ଉପୁଡ଼ି ଯାଇଥିଲା। ଆମେ ଆଜି ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଯାହା ବାଡ଼ିରେ ଜାଗା ଖାଲି ପଡ଼ିଛି, ଗଛ ଭାଙ୍ଗି ଯାଇଛି, ସେ ଆଉ ଗୋଟେ ନୂଆ ଗଛ ଲଗାନ୍ତୁ। 10,000 ଗ୍ରୀନ ଆର୍ମି ଓଡ଼ିଶାର କୋଣ ଅନୁକୋଣରେ କାମ କରୁଛୁ। 2020 ମସିହା 20 ତାରିଖ ବେଳକୁ 1,00,000 ଗ୍ରୀନ ଆର୍ମି ଆମେ ହୋଇ ଓଡ଼ିଶା ମାଟିରୁ ଯେଉଁ ସବୁଜିମାର ଅଭିଯାନ ଆରମ୍ଭ କରିବୁ। 2035 ମସିହାରେ ଓଡ଼ିଶା ବିଶ୍ୱର ସବୁଜ ରାଜଧାନୀରେ ପରିଣତ ହେବ। ପଟିଆରେ ଖୋଲିଛି ଅରବିନ୍ଦ ଟେକ୍ସଟାଇଲ୍ସର ଦ୍ୱିତୀୟ ଆଉଟଲେଟ୍। ଏଠାରେ ରେଡି ଟୁ ୱେୟର ପୋଷାକ କଲେକ୍ସନ ଉପଲବ୍ଧ ହେବ, ଯାହାକି ସୂକ୍ଷ୍ମ ଭାବେ ତିଆରି ଏକ ବିସ୍ତୃତ ରେଞ୍ଜର ଉତ୍ପାଦ ପ୍ରଦର୍ଶନ କରିବ। ୟୁଏସ୍ ପୋଲୋ ଆସୋସିଏସନ୍ ଏବଂ ଫ୍ୟାବ୍ରିକ୍ ଅଫ୍ ଅରବିନ୍ଦ ଭଳି ରିଟେଲ୍ ବ୍ରାଣ୍ଡ ମଧ୍ୟ ଉପଲବ୍ଧ ହୋଇଛି। ଗ୍ରାହକଙ୍କୁ କଷ୍ଟମ୍ ରେଲିଂ ସୁବିଧା ମଧ୍ୟ ପ୍ରଦାନ କରାଯିବ। ଗ୍ରାହକଙ୍କ ଫ୍ୟାସନ୍ ଆବଶ୍ୟକତା ପୂରଣ ସହ ଟେକ୍ସଟାଇଲ୍ସ କ୍ଷେତ୍ରରେ ସଫଳତା ହାସଲ କରିଛି ଅରବିନ୍ଦ ଟେକ୍ସଟାଇଲ୍ ପକ୍ଷ। हमारे इंडिया का जो कंज्यूमर मार्केट है, अगर अब हम उड़ीसा में खड़े हैं, यहाँ की बात करें कि भुवनेश्वर और भुवनेश्वर के सराउंडिंग जो भी छोटे छोटे गांव हैं, वहाँ के जो भी कस्टमर हैं, वो जब भी अरविंद के लिए आएँ तो उन्हें बेस्ट चीज़ हम दें, क्वालिटी प्रोडक्ट दें। वो जो पैसा दे रहे हैं उसके सामने उसको हम वैल्यू फॉर मनी प्रोडक्ट दें। सो हमारा जो एक उद्देश्य है वो यही है कि हम अच्छी से अच्छी चीज़ें बनाएँ और हमारे एंड कंज्यूमर्स को अच्छी से अच्छी चीज़ें दें। पूरी सिंहद्वार सम्मुखें आयोजित नीलाद्री भक्त महोत्सव रहा नाम परिवर्तन। ଜିଲ୍ଲା ପ୍ରଶାସନ ପରିବର୍ତ୍ତେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା ସଭା। ଏମାର ମଠ ଉଚ୍ଛେଦ ସ୍ଥଳରେ ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା ସଭା ଆୟୋଜିତ ହୋଇଛି। ଆଜି ସକାଳ 6:30ରୁ 8:00 ଯାଏ ବଡ଼ଦାଣ୍ଡରେ ସୃଷ୍ଟି ହୋଇଥିଲା ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ। ଶ୍ରୀ ଗୀତ ଗୋବିନ୍ଦମ, ଭାଗବତ ଗୀତା, ଶ୍ରୀଜଗନ୍ନାଥ ଅଷ୍ଟକମ୍ ଆଉ ସ୍ୱତନ୍ତ୍ର ପ୍ରାର୍ଥନା କରାଯାଇଥିଲା, ଯାହାକୁ ନେଇ ଭକ୍ତ, ଦର୍ଶନାର୍ଥୀ ଓ ବିଦେଶୀ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଥମେ ସିଂହଦ୍ୱାର ଆଗରେ ସମୂହ ଦୀପଦାନ କରାଯିବା ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କଟକ ଚାଉଳିଆଗଞ୍ଜରେ ଅଭାବନୀୟ ଘଟଣା, 3 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଶିଶୁ କନ୍ୟାକୁ କଟକ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଚାଉଳିଆଗଞ୍ଜ ଥାନାରେ ଅଭିଯୁକ୍ତ ନାବାଳକକୁ ଅଟକ ରଖାଯାଇଛି। କଟକ ଚାଉଳିଆଗଞ୍ଜରେ ଅଭାବନୀୟ ଘଟଣା, 3 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଶିଶୁ କନ୍ୟାକୁ କଟକ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଚାଉଳିଆଗଞ୍ଜ ଥାନାରେ ଅଭିଯୁକ୍ତ ନାବାଳକକୁ ଅଟକ ରଖାଯାଇଛି। ଅଭିଯୁକ୍ତ ନାବାଳକର ବୟସ ପାଖାପାଖି 16 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ରାଜପ୍ରାସାଦ ଐତିହ୍ୟ ସାଉଁଟି ତାକୁ ଲୋକାଭିମୁଖୀ କରିବା ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା, ଏହି ଲକ୍ଷ୍ୟରେ ଆରମ୍ଭ ହୋଇଛି ହେରିଟେଜ୍ ପ୍ୟାଲେସ୍ ହୋମେଷ୍ଟ ବ୍ୟବସ୍ଥା। ଓଡ଼ିଶା ଟ୍ରାଭେଲ୍ ବଜାର ଜରିଆରେ ହୋଇଛି ଏହାର ବ୍ୟାପକ ପ୍ରସାର। ରାଜପ୍ରାସାଦ ହୋମଷ୍ଟେ ସମ୍ପର୍କରେ ଜାଣିବା ସହ ବିଦେଶୀ ପର୍ଯ୍ୟଟକଙ୍କୁ ଏ ବାବଦରେ ଅବଗତ କରାଇବେ ବୋଲି କହିଛନ୍ତି ବିଦେଶୀ ଟୁର୍ ଅପରେଟର। ସେପଟେ ଶେଷ ଦିନରେ ହେରିଟେଜ୍ ୱାକ୍ରେ ସାମିଲ ହୋଇଛନ୍ତି ବିଦେଶୀ ଟୁର୍ ଅପରେଟର।
हेरिटेज पैलेस बा ऐतिह्य राजप्रसाद रे पर्यटकों रहणी व्यवस्था राजप्रसाद रो ऐतिह्य परंपरा विषय रे पर्यटकों अवगत कराइबा सह एक राजकीय परिवेश रे रहिबार सुजोग ए लक्ष्यर आरंभ होईछि हेरिटेज पैलेस होमस्टे व्यवस्था एहि व्यवस्था को देश विदेश पर्यटकों पाखे पहुंचाइबार सुजोग आनी ओडिशा ट्रैवल बाजार घरे सह विदेशी टूर ऑपरेटर माने रॉयल पैलेस बाबदरे जानिबा सह एथि प्रति विदेशी पर्यटकों को आकृष्ट करने को प्रयास करिवे बोली मत देइछंती एबे उड़ीसा गवर्नमेंट आमको एते सुविधा कर दे छंती एटा प्लेटफॉर्म और फोरम दे छंती से फॉरेन टूरिस्म ऑपरेटर्स डोमेस्टिक टूर ऑपरेटर्स अमरो डोरस्टेप को आसी जाय छंती तो एटा अमो पाई बहुत सुविधा हे जाय छी एंड इट्स लवली दैट इट्स गेटिंग द एक्सपोजर नाउ एंड पीपल आर हियरिंग एंड अप्रिशिएटिंग इट आवर कस्टमर लाइक टू स्लीप इन द हेरिटेज पैलेसेस एंड होटल्स सो दिस वाज द परफेक्ट प्लेस टू आस्क अबाउट इट वी विल प्रमोट ओडिशा एज़ वेल And so also we really love it here, so we do our best to promote it. रविवार हेरिटेज वॉक बा ऐतिह्य पदयात्रा रे शामिल होईछंती विदेशी टूर ऑपरेटर 16टी देशर 25 जना टूर ऑपरेटर एथिरे शामिल होईछंती एकाम्र क्षेत्र परशुरामेश्वर मंदिर परिसररु आरंभ होईतिला पदयात्रा परे मुक्तेश्वर बैताल लिंगराज मंदिर प्रमुख बुली देखिछंती मंदिरर कलाकृति और इतिहास संपर्क रे जानी बेस उत्साहित विदेशी टूर ऑपरेटर ओडिशा पर्यटन टैगलाइन ओडिशास बेस्ट केप्ट सीक्रेट एबे आउ सीक्रेट नुहे विश्व स्तर रे परिचित हेबा बोली कहिसंती कनाडा टूर ऑपरेटर Discovery of Odisha, which is kept a secret, now will not keep it secret, now will tell everybody. So I'm really so excited to continue and to know more about it and to share it with everybody. This is the idea of coming here is to talk and to diffuse it on all our social media and to teach the people in our turn so they can come and visit your beautiful Odisha. ए जो ट्रैवल बाजार आमे कोन करू छु विदेश रे टूर ऑपरेटर को आनी की हमरो डोमेस्टिक टूर ऑपरेटर संगरे तंगर मीटिंग आमे फैसिलिटेट करू छु पूरा विश्व रे से ओडिसा प्रति एबे आकर्षण निर्माण हे छ हमर फुटफॉल बढी छ लास्ट ईयर 1.4 करोड़ टूरिस्ट आसी गेलेनी ए वर्ष आमे आशा करू छु कि 2.5 करोड़ टूरिस्ट आसीबे देश विदेश रा टूर ऑपरेटर को एकाठी करबा सह पर्यटन रो प्रचार प्रसार रो सुजोग आनी छ ओडिसा ट्रैवल बाजार एहा द्वारा राज्य रे पर्यटन हार मध्य वृद्धि पाउथुबा कहि छ पर्यटन विभाग भुवनेश्वरु कैमरामैन पतित पावन बेहरां सह शुभलक्ष्मी बल न्यूज 18 ओडिया नमस्कार।